ସାମ୍ବାଦିକଙ୍କ ଅହରାତ୍ର ଆନ୍ଦୋଳନ ମାଲକାନଗିରି ଥାନା ଆଗରେ ଧାରଣା ଦେଇଛନ୍ତି ଜିଲ୍ଲାର ସାମ୍ବାଦିକ। ପୋଲିସର ମିଛ ମାମଲା ବିରୋଧରେ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଇଛନ୍ତି ସ୍ମାରକପତ୍ର। ସାମ୍ବାଦିକଙ୍କ ଦାବି ସେମାନେ ଦେଇଥିବା ଏଫଆଇଆର ତୁରନ୍ତ ରେଜିଷ୍ଟ୍ରି ହେଉ, ଦୋଷୀ ଡାକ୍ତରଙ୍କୁ ପୋଲିସ ଆଇନ ଅନୁସାରେ ଗିରଫ କରୁ, ଗିରଫ ପାଞ୍ଚ ସାମ୍ବାଦିକଙ୍କୁ ତୁରନ୍ତ ଖଲାସ କରି ତାଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର ହେଉ। ମାଲକାନଗିରି ଥାନାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାର ତମାମ ସାମ୍ବାଦିକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଆମର ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଏହା ଏକ ଉଦ୍ୟମ। ନିଶ୍ଚିତ ଭାବରେ ପୋଲିସର ତାଲିବାନୀ ଶାସନ କହିଲେ ଭୁଲ ହେବ ନାହିଁ। ଆଇଆଇସି ଯଦି ଫୋନ୍ କରି ଡାକିଥାନ୍ତେ ହୁଏତ ସମସ୍ତେ ପଳାଇ ଆସିଥାନ୍ତେ, ଆଉ ଏତେ ରାତି ଦୁଇଟାରେ ଆପଣଙ୍କୁ ଗିରଫ କରିବାର କୌଣସି ଆବଶ୍ୟକତା ନଥିଲା। ଏଥିରୁ ସ୍ପଷ୍ଟ ହେଉଛି ପୋଲିସର ଏକ ତରଫା ନୀତି, ସାମ୍ବାଦିକ ମାରଣ ନୀତି। କାରଣ ସାମ୍ବାଦିକ ରିପୋର୍ଟିଂ କରିବା ଯାଉଥିଲା, ଲାଇଭ୍ ବୁଲେଟିନ୍ରେ ଥିଲା, ତା ସତ୍ତ୍ୱେ ମଧ୍ୟ ତାକୁ ଆରେଷ୍ଟ କରାଗଲା। ଦୋଷ ଦୁର୍ବଳତା ଯଦି ସାମ୍ବାଦିକ ପଦାକୁ ଆଣିଲା, ତାହେଲେ ଯଦି ସାମ୍ବାଦିକ ଗିରଫ ହେବେ ତାହେଲେ ଆଗକୁ ସାମ୍ବାଦିକ ମାନେ କିଭଳି କାର୍ଯ୍ୟ କରିବେ? ନାଇଁ ନାଇଁ, ଆଦିବାସୀ ଲୋକଙ୍କର ବି ସ୍ୱାସ୍ଥ୍ୟ ସେବା ଉପରେ ଯାହା ତ୍ରୁଟି ରହିଲା ସେଇଟା ଦେଖେଇଲେ କ'ଣ ଗଣମାଧ୍ୟମ ପ୍ରତିନିଧିର କ'ଣ ଭୁଲ ହେଇଗଲା? ତମେ ରାତି ଅଧରେ ମୁଁ କହିଥିଲି ଏମାନେ ବ୍ରିଟିଶ ରୁଲ୍ଠୁ ବି ବଢ଼ିଗଲେ, ତେଣୁକରି ଏଇ ଯେଉଁ ପୋଲିସ ଯେଉଁ ଭୁଲ କରିଛି ତାର ପ୍ରତିବାଦରେ ଆମର ଏଇ ଆନ୍ଦୋଳନ ଜାରି ରହିବ। ମାଲକାନଗିରି କୋରକୁଣ୍ଡା ଡାକ୍ତରଖାନାରେ ରୋଗୀ ସେବାର ନିଚ୍ଛକ ଚିତ୍ର ସାମ୍ନାକୁ ଆଣିଥିଲା ଅର୍ଗସ ନ୍ୟୁଜ। ନାଇଟ୍ ପାଟ୍ରୋଲ କାର୍ଯ୍ୟକ୍ରମରେ ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ଲାଇଭ୍ରେ ରୋଗୀଙ୍କ ସୁବିଧା ଅସୁବିଧା ଦେଖାଇଥିଲେ। ପ୍ରଶ୍ନ କରିଥିଲେ ରୋଗୀଙ୍କୁ ରାତ୍ର ଭୋଜନ କାହିଁକି ମିଳୁନି, କାହିଁକି ରୋଗୀଙ୍କୁ ଶୀତଦିନେ ଚଦର ଖଣ୍ଡେ ମିଳୁନି, କାହିଁକି ଡ୍ୟୁଟି ଛାଡ଼ି ଡାକ୍ତର ଘରେ ଶୋଉଛନ୍ତି। ତେବେ ଏ ସତକୁ ଦେଖାଇବା ପରେ ରାଗିଗଲା ପ୍ରଶାସନ। ମିଛ ମାମଲା କରି ରାତି ଅଧରେ ପୋଲିସ ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ଓ କ୍ୟାମେରାମ୍ୟାନ୍ ରାମକୃଷ୍ଣଙ୍କୁ ଗିରଫ କରିଥିଲା। ଅନ୍ୟ ତିନି ଜଣ ସାମ୍ବାଦିକଙ୍କ ବିରୋଧରେ ମଧ୍ୟ ପୋଲିସ ମିଛ ମାମଲା କରି ଗିରଫ କରିଥିବାରୁ ବଢ଼ୁଛି ଅସନ୍ତୋଷ। ସାମ୍ବାଦିକଙ୍କ ବିକ୍ଷୋଭକୁ ସମର୍ଥନ କରିଛନ୍ତି ଜିଲ୍ଲାର ରାଜନୈତିକ ଦଳ ଓ ଅନ୍ୟ ସଂଗଠନ। ଦେଖୁଛି ଯେ ପୋଲିସ ବାଲା ବୋଧେ ଏଇଟା ଏକତର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ଚତୁର୍ଥ ସ୍ତମ୍ଭ ଉପରେ ଗୋଟେ ଆକ୍ରମଣ କଲେ ଭୁଲ ହେବ ନାହିଁ। ତେଣୁ ଆମେ କଂଗ୍ରେସ ତରଫରୁ ନିଶ୍ଚିତ ଭାବରେ ସମର୍ଥନ କରିବୁ, ଯେତେବେଳେ ସାମ୍ବାଦିକ ଭାଇମାନଙ୍କର କଥାକୁ ଶୁଣିନାହାନ୍ତି ପୋଲିସ। ଏଥିରେ କଂଗ୍ରେସ ତରଫରୁ ମୋର ସମର୍ଥନ ରହିଛି, ମୋ ଦଳର ବି ସମର୍ଥନ ରହିଛି। ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଏହା ଗୋଟେ ଦୁଃଖଦ କଥା, ଲଜ୍ଜାଜନକ କଥା। ନିଶ୍ଚିନ୍ତ ଭାବରେ ଆଜି ଯେଉଁ ଜିଲ୍ଲାଧିବାସୀ ମହାସଂଘ ତରଫରୁ ମଧ୍ୟ CDMକୁ ଲିଖିତ ମାଧ୍ୟମରେ ଦିଆଯାଇଥିଲା, ଯେହେତୁ କି ଯଦି ସମାଧାନ ନହୁଏ ଆଗାମୀ ଦିନରେ ଜିଲ୍ଲାଧିବାସୀ ମହାସଂଘ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ। ମାଲକାନଗିରି ପୋଲିସର ଏହି ଆକ୍ରୋଶକୁ ମଧ୍ୟ ରାଜ୍ୟସ୍ତରରେ ନିନ୍ଦା କରିଛନ୍ତି ବିଜେପି ଓ କଂଗ୍ରେସ। ଏଗୁଡ଼ା ଘୋର ଅନ୍ୟାୟ। ଚତୁର୍ଥ ସ୍ତମ୍ଭ ହେଲେ ସାମ୍ବାଦିକ, ସେ ଯଦି ଉଚିତ କଥା ବାହାର କଲେ, ଗରିବ ଜନସାଧାରଣ କଥା, ମେଡିକାଲର ଅସୁବିଧା କଥା, ତାଙ୍କୁ ଗୋଟେ ଆରେଷ୍ଟ କରିବା ଘୋର ଅନ୍ୟାୟ ନବୀନ ପଟ୍ଟନାୟକ। ବାସ୍ତବତା ଓଡ଼ିଶା ସରକାର ରହୁଛି ଏହା, ଯିଏ ସରକାରର ପୋଲ ଖୋଲିବ ତାକୁ ଏମାନେ ନାଲି ଆଖି ଦେଖେଇବେ, ଭିତରେ କରିବେ, ବାନ୍ଧିବେ, ଧମକେଇବେ। ମାଲକାନଗିରିରେ ପୋଲିସ ହାଜତରେ ମୃତ୍ୟୁ, ଗଞ୍ଜେଇ ଚାଷ, ବଣ୍ଡାଘାଟି ବିକାଶର ନଗ୍ନ ଚିତ୍ର ବି ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। ଗ୍ରାଉଣ୍ଡ ଜିରୋର ଏ ବାସ୍ତବତା ସାମ୍ନାକୁ ଆସିବା ପରେ ପ୍ରଶାସନ ଓ ପୋଲିସର ରାଗ ବଢ଼ିଥିଲା। ତେବେ କୋରକୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଲାଇଭ୍ ଚିତ୍ର ପରେ ଆମେ ଆପଣଙ୍କୁ ପୋଲିସ ପହରାର ବାସ୍ତବତା ବି ଦେଖାଇଥିଲୁ। ରାତିରେ ସମସ୍ତେ ଶୋଇପଡ଼ିବା ପରେ ମାଲକାନଗିରି ଥାନାରେ ଡ୍ୟୁଟିରେ ଥିବା ପୋଲିସ ବି ଘୁଙ୍ଗୁଡ଼ି ମାରୁଥିଲା। ଏଠି ପ୍ରଶ୍ନ ଉଠୁଛି, ଅନ୍ୟମାନଙ୍କ ସୁରକ୍ଷା ପାଇଁ ନିୟୋଜିତ ମୋ ପୋଲିସ ଯେତେବେଳେ ନିଜ କର୍ତ୍ତବ୍ୟ ଭୁଲି ନିଘୋଡ଼ ନିଦରେ ଶୋଇବ, ସେତେବେଳେ ସାଧାରଣ ଲୋକଟିଏ ଅଭିଯୋଗ କରିବାକୁ କେଉଁଠିକୁ ଯିବ? ଏଠି ପ୍ରଶ୍ନ ଉଠୁଛି, କାହା ଚାପରେ କାମ କରୁଛି ମାଲକାନଗିରି ପୋଲିସ? କାହିଁକି ଆଇନକୁ ମୋଡ଼ି ମକଚି ନିଜ ମର୍ଜିରେ ପରିଚାଳିତ କରୁଛି ପୋଲିସ? ପୋଲିସ ଡିଜି ଏହାର ଜବାବ ଦେବେ କି? ବ୍ୟୁରୋ ଇନପୁଟ ସହ ମନୋଜ ଦାସ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।